ସାର୍ କ'ଣ କହିବେ ସାର୍, ଯେଉଁ ପକ୍କା ଘର କାର୍ଡ ଦିଆଯିବ ହିତାଧିକାରୀଙ୍କୁ, କେବେଠୁ ଦିଆଯିବ, କେତେ ଲକ୍ଷ ଲୋକଙ୍କୁ ଦିଆଯିବ, କ'ଣ ତାର ମାନେ ପ୍ରାବଧାନ ରହିଛି? ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଆମେ ଭୁବନେଶ୍ୱରଠାରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଯାଉଛୁ, ଏବଂ ସେହି ପଞ୍ଚାୟତରାଜ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ, ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ, ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ତାଙ୍କୁ ଦେବାର ଆଗେ ଶୁଭ ଆରମ୍ଭ କରିବେ। ତାପରେ ଏ ଯୋଗ୍ୟତା କାର୍ଡ଼ ସାରା ଓଡ଼ିଶାର ବିଭିନ୍ନ ବ୍ଲକରେ ଯେଉଁମାନେ ପକ୍କା ଘର ପାଇବା ପାଇଁ ଯୋଗ୍ୟ ତାଙ୍କୁ ସେ କାର୍ଡ଼ ଯୋଗାଇ ଦିଆଯିବ, ଏବଂ ମାର୍ଚ୍ଚ 5 ତାରିଖରୁ ଏ କାର୍ଡ଼ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ବ୍ଲକରେ ବଣ୍ଟାଯିବ। ଯେହେତୁ 20 ଲକ୍ଷ ହିତାଧିକାରୀ, ତେଣୁକରି ସମୟ ଲାଗିବ ବାଣ୍ଟିବା ପାଇଁ। ତେଣୁକରି ଆମେ ପ୍ରାୟ 50 କୋଟି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀମାନେ ଯାଇକି ନିଜେ ରହିକି ଉପସ୍ଥିତ ରହିକି ଏହି ପକ୍କା ଘର ଯୋଗ୍ୟତା କାର୍ଡ଼ ବାଣ୍ଟିବେ, ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ, ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ସେଥିପାଇଁ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଆସନ୍ତା 5 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 20 ଲକ୍ଷ ହିତାଧିକାରୀମାନଙ୍କୁ ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବଣ୍ଟାଯିବ। ଆସନ୍ତାକାଲି ସାର୍ କ'ଣ କାର୍ଯ୍ୟକ୍ରମ କରିବେ ମୁଖ୍ୟମନ୍ତ୍ରୀ, କିଭଳି କେତେ ଜଣଙ୍କୁ ବାଣ୍ଟିବେ, ଯେହେତୁ